नमस्कार मु स्वागत करछि प्रतिज्ञा न्यूज को राती खबर को देखिबा वर्तमान कोन रहिछि सबटो बड खबर बा हेडलाइंस जे केंद्रापडा रे आज सखाळो घटितला एनकाउंटर शिकार होइतला कुख्यात अपराधी विजय नायक जे कितिला सुलेमान रो हत्याकारी बा हत्याकांड रो मुख्य अभियुक्त विश्व महाविद्यालय मान्यता मिलवा दावी रे छात्र छात्री मान लाइले राजरास्ता अवरोध कले एवं 3 घंटा काल नाकेदम हेला प्रशासन तो देखिबा घटना भितरे कोन रहिछि पूरा घटना एवं संपूर्ण घटना देखिबा जे आज रही अनेक किसी तर्क वितर्क बा अनेक किसी संवेदनशील घटना जो घटना पूरा चर्चा विषय पलटी 2008 रे तारिणी छक गड़ारे एक बंध निर्माण कार्य देखा जाता बेले विजय नायक हठात गुलीमार कर सुलेमान को सुलेमान जे कि कुख्यात अपराधी केन्द्रापड़ा ग्यांगस्टर दुनिया एक मास्टर माइंड जहाँ नेतृत्व में चली एक ग्यांगस्टर केन्द्रापड़ा तीन ग्यांगस्टर भितर सुलेमान प्रथम ग्यांगस्टर जे कि अति षड्यंत्रकारी भाव में हत्या करूला हेले से घटना सामना को भी आसुन हेले निजर देह रखी साजिले हत्याकारी और तारिणी गड़ा को जाता बेले विजय नायक और सहयोगी मैंने खुद मालिक बाजे रही जहाँ निर्देश से कम करते जे कि ग्यांगस्टर मास्टर माइंड थे सुलेमान तो सुलेमान को हत्या करी घटना को नहीं तो शेष चर्चा ही होता जे टंका लेनदेन को नहीं सुलेमान को हत्या कले स्वयंशासित महाविद्यालय को विश्व महाविद्यालय मान्यता दावी नहीं उठिला प्रश्न सरकारी प्रशासनिक दल रे चलिला तर्क वितर्क एवं आलोचना केन्द्रापड़ा स्वयंशासित महाविद्यालय छात्र छात्री मान जहाँ को देखा मिली कटक चंदवाली रास्ता रही रास्ता को अवरोध करापड़ा स्वयंशासित महाविद्यालय छात्र छात्री मान दीर्घ समय धरी अवरोध हो रास्ता हेले से दावी पूरण करने को जिला प्रशासन आसी सत हेले घटनास्थल प्रशासनिक अधिकारी मान देखा मिलूना तो दीर्घ समय धरी छात्र छात्री मैंने अवरोध कर बस तो कौन रोची दाबी जो मान्यता रही जो दाबी रही शिक्षानुष्ठान महाविद्यालय मान्यता मिलू बोली जो दाबी रही से दाबी किभली पूरण प्रशासनिक स्तर में जो प्रयास जारी रहा दरकार तो प्रशासनिक अधिकारी मैंने घटनास्थल पर्यटन आसी ना जहाँ को नहीं धीरे धीरे बाद बद बढ़ लगी तो कौन रोचे मतामत बा छात्र छात्री कौन रोचे दाबी सीधा सामने सहित आलोचना करवा रखने कौन रोचे से प्रतिक्रिया बेहुरा पूर्वतन छात्र संसदर उपसभापति आज आम केन्द्रापड़ा कॉलेज को सरकार अवमानना करवहेलित करापड़ा स्वयंशासित महाविद्यालय ओडिशार सर्वपुरतन बेसरकारी विद्यालय होता सत्वे आज केन्द्रापड़ा कॉलेज को नैक ए ग्रेड देखा सत्वे विश्वविद्यालय मान्यता देना आम राज्य अलग बेसरकारी कॉलेज को नैक बी प्लस बी डबल प्लस देखे भी मैंने एवं विश्वविद्यालय मान्यता मिली अच्छी किंतु आम केन्द्रापड़ा स्वयंशासित महाविद्यालय को मैंने विश्वविद्यालय मान्यता मिली ना से आम छात्र छात्री मैंने आज कटक चंदवाली रोड को अवरोध कर दिखु आउ ये जो आंदोलन आज होदि सरकार आम आंदोलन दाबी को यदि पूरण न करे ताले यही आंदोलन दीर्घ दिन पर लग रमें राजरास्ता को ओल्लू और भुवनेश्वर पर्यटन मत दाबी आप रखी जो दाबी को नहीं आज राजरास्ता को नहीं प्रशासन दृष्टि को आते बारंबार सभा समिति भी रही राजनेता मैंने आसो आप अतिथि भी करते थर दाबी रखी यही दाबी दीर्घ दुई वर्ष रु तीन वर्ष होगा ये दाबी दि जाऊँच कि केन्द्रापड़ा कॉलेज विश्वविद्यालय रूपे परिणत हम किंतु एमती राजनेता मैंने आई कलेज बहुत राजनेता बहुत प्रशासनिक अधिकारी जाती किंतु कहीं आम कथ को शुणुना समेत खाली प्रतिश्रुति दौरान किंतु कार्य हो संगीन अभियोग केवल नेता मैंने आसती सभा समिति बसती प्रतिश्रुति ही दे जाती जो प्रतिश्रुति केवल प्रतिश्रुति रही जाए ये हूँ छात्र छात्री अभियोग आगे आसूची निर्वाचन तो परवर्त मुहूर्त भोटर कौन आस मतामत से भी आहरी एक सांघातिक प्रश्न तेज बुझे ना आज जे छात्री आम सहित रही कौन रखुं प्रतिक्रिया जे प्रतिक्रिया आसवापर के समय धरी जदि दाबी पूरण न हुए तेज कौन रखे आगामी पदक्षेप ता भी एक संवेदनशील घटना ষাঠি বছর কলেজ কোড়ি বর্ষ তিরিশ বর্ষ বি প্লস বি গ্রেড দিয়ে বিশ্ববিদ্যালয় কিন্তু আমি ষাঠি বছর কলেজ আমি সব ফুলফিলমেন্ট
ଆମ କଲେଜ କିଛି ବି ଦିଆହେବ ବିଶ୍ୱବିଦ୍ୟାଳୟ ପରିଣତ ପାଇବେ ଯେବେ ବି ଆସିବା ପରେ ମିଳିଛି କିନ୍ତୁ ତାପରେ ବି ଆମକୁ ବିଶ୍ୱବିଦ୍ୟାଳୟ ଏ ଯୋଉ ଦାବି ନେଇକି ରାସ୍ତା ଅବରୋଧ କରିଛନ୍ତି ଯଦି ଦାବି ପୂରଣ ନ ହୁଏ ଦୀର୍ଘ ଦିନ ପର୍ଯ୍ୟନ୍ତ ଜାଣିବେ ଯେପର୍ଯ୍ୟନ୍ତ ପର୍ଯ୍ୟନ୍ତ ଆମ ପ୍ରତିଜ୍ଞା ଫୁଲଫିଲ୍ ହୋଇଛି ସେମାନେ ତାଙ୍କ ପ୍ରତିଜ୍ଞା ରଖିନାହାନ୍ତି ଆମେ ସେପର୍ଯ୍ୟନ୍ତ ପର୍ଯ୍ୟନ୍ତ କାହା ପାଖରେ ଦାବି ରଖୁଛନ୍ତି କିଏ ଆସିଛନ୍ତି ପ୍ରଶାସନିକ ଅଧିକାରୀ ଆସିଛନ୍ତି ଆସିନାହାନ୍ତି ବଟ୍ ସେମାନେ କେବଳ ଯେତେଥର ବି ଆଉ କେବେ ଆସିଛନ୍ତି ସେମାନେ କେବଳ ପ୍ରତିଶ୍ରୁତି ଦେଇ ନେଇ ଯାଇଛନ୍ତି ଏ ହେଉଛି ସଙ୍ଗୀନ ଅଭିଯୋଗ ଯେ ପ୍ରତିକ୍ରିୟା ଯାହା ଆସୁଛି ଯେ କେବଳ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ସବୁ କିଛି ପୂରଣ କରାଯିବ ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରଛାତ୍ରୀମାନେ ଓହ୍ଲାଇଲେ ରାଜରାସ୍ତାକୁ ତ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ରାଜରାସ୍ତା ଯାହା ପ୍ରଶାସନକୁ ଦେଲେ ଚେତାବନୀ ରାଜନେତା ପ୍ରଶାସନ ପାଇଁ ଦେଖିବାର ବାକି କେବେ ଏ ସମସ୍ୟାର ସମାଧାନ ହେଉଛି ଏବଂ ପ୍ରଶାସନ ଏହାର ପଦକ୍ଷେପ ନେଉଛି କେନ୍ଦ୍ରାପଡ଼ାରୁ ଶାସନ ଦଳ ପ୍ରତିଜ୍ଞାନୀ ଏବଂ ଶେଷ ଖବର ଯେଉଁ ଖବରକୁ ନେଇ ଯାଉଛୁ ଅତି ସମ୍ବେଦନଶୀଳ ଖବର ଯେ ନବବଧୁ ହତ୍ୟା ଘଟଣାରେ ତିନି ଅଭିଯୁକ୍ତଙ୍କୁ ହେଲା ସଶ୍ରମ କାରାଦଣ୍ଡ ଏହି କାରାଦଣ୍ଡ ଦେଶ ଶୁଣାଇଲେ ମାନ୍ୟବର ଅଦାଲତ ଓପାଡ଼ିଙ୍ଗରେଇ ଯିଏକି ଜଜ୍ ରହିଛନ୍ତି ଏବଂ ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ପଟାମୁଣ୍ଡେଇ ଥାନା ଅନ୍ତର୍ଗତ ବେଲତଳ ଗ୍ରାମରେ 2008 ଆଜିକୁ 3 ବର୍ଷ ହୋଇଯିବ ଏହି ଘଟଣା ଘଟିଛି ଜଣେ ନବବଧୁକୁ କିରୋସିନ ଢାଳି ତିନି ସଦସ୍ୟ ପରିବାରର ତାର ହାତ ଗୋଡ଼ ବାନ୍ଧି ହତ୍ୟା କରିଥିଲେ ଯେଉଁ ଘଟଣାକୁ ନେଇ ଆଜି ତାଙ୍କର ଶେଷ ରହିଥିଲା ବଧୁ ହତ୍ୟା ଘଟଣାରେ ଆଜି ତିନି ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ଙ୍କ ମାଧ୍ୟମରେ ଯେଉଁ ଘୋଷଣା କରାଗଲା ଯେ ତାକୁ ଦଣ୍ଡବିଧାନ କରାଗଲା ଆଜୀବନ କାରାଦଣ୍ଡାଦେଶ କରାଗଲା ଏବଂ କ'ଣ ଥିଲା ତାଙ୍କର ଅପରାଧ ଏବଂ ସେ ଅପରାଧମୂଳକ କାର୍ଯ୍ୟ ଯେଉଁ ଥିଲା ବଧୁ ହତ୍ୟା ଘଟଣା ସେ ବଧୁ ହତ୍ୟା ଘଟଣାର ଆଜି ହିଁ ହେଲା ଶୁଣାଣି ଯେଉଁ ଶୁଣାଣିରେ ତାକୁ ଆଜୀବନ କାରାଦଣ୍ଡାଦେଶ କରାଗଲା ଏବଂ ତାଙ୍କର ଯିଏ ଥିଲେ ସରକାରୀ ଓକିଲ ଯେଉଁ ସଚେଇ ଜେନା ଯାହାଙ୍କ ସେଇ ଘଟଣା ପ୍ରତି ଥିଲା ନଜର ଏବଂ ଯେ ଘଟଣାକୁ ନେଇକି କରୁଥିଲେ ଆଇନଗତ ବିଭାଗ ତରଫରୁ ଲଢୁଥିଲେ ଏବଂ କ'ଣ ଥିଲା ପୁରା ଘଟଣା ଏବଂ କିଭଳି ତାକୁ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା ଘଟଣାର ଶୁଣାଣି କେତେ ଦିନ ଲାଗିଥିଲା ଏବଂ ଏହି ଶୁଣାଣି ପରେ ଏବେ ତାକୁ ଆଜୀବନ ଯେଉଁ କାରାଦଣ୍ଡାଦେଶ ଦିଆଯାଇଛି ତ ଏହାପରେ ଆଉ କ'ଣ ରହିଛି ତାଙ୍କ ପ୍ରତି ଜରିମାନା ଏବଂ କ'ଣ ଥିଲା ପୁରା ଘଟଣା ଘଟଣା ସମ୍ପର୍କରେ ବୁଝିନେବା ଆବଶ୍ୟକ ଅଛନ୍ତି ସରକାରୀ ଓକିଲ ଯିଏକି ସରକାର ତରଫରୁ ଲଢୁଥିଲେ ସଞ୍ଜୟ ଜେନା ରଖୁଛନ୍ତି କ'ଣ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା ସିଧାସଳଖ ହଁ ଏସ୍ ଟି କେସ୍ 106/2013 ଯେଉଁ ପଟାମୁଣ୍ଡେଇ କେସ୍ ଥିଲା ତାଙ୍କର 37/2013 ଥାନା ଥିଲା ପଟାମୁଣ୍ଡେଇ ଏବଂ ସେ କଖାରୁଣୀ ଗାଁର ଗୋଟେ ଝିଅ ସେ ତାକୁ ବିବାହ କରିଥିଲା ଲକ୍ଷ୍ମୀ ମଳିକ ସେ ବିବାହ କରିଥିଲା ସୁଶାନ୍ତ ମଳିକକୁ ସୁଶାନ୍ତ ମଳିକକୁ ବିବାହ କରିଥିଲା 9/7/2012 ମସିହାରେ ଏବଂ ତାକୁ ଯୌତୁକ ବାବଦରେ 30,000 ଟଙ୍କା ସୁନା ଗହଣା ସମସ୍ତ ଆସବାବପତ୍ର ତାଙ୍କ ଦାବି ମୁତାବକ ସବୁ ଦିଆଯାଇଥିଲା ତାପରେ ଏମାନେ ତାକୁ କିଛି ଦିନ ପରେ ତାକୁ ପ୍ରଚାର ଆରମ୍ଭ କଲେ ଶାରୀରିକ ମାନସିକ ଯନ୍ତ୍ରଣା ଦେଲେ ଏବଂ ତାକୁ ଡିମାଣ୍ଡ କରେଇଲେ ଗୋଟେ ରଙ୍ଗୀନ ଟିଭି ଆଣିବା ପାଇଁ ଯଦି ରଙ୍ଗୀନ ଟିଭି ନ ଆଣିବୁ ତୁ ଆମ ଘରେ ରହିପାରିବୁନି ବୋଲି ତାକୁ ଧମକ ଦେଇଥିଲେ ଏବଂ ତାକୁ 2013 ମସିହାରେ ରାତିରେ ସ୍ୱାମୀ ତାର ଶଶୁ ତାର ଶ୍ୱଶୁର ତିନି ଜଣ ମିଶି ଗୋଟା ଘରେ ବନ୍ଦ କରି ତାର ଗୋଡ଼ ହାତକୁ ବାନ୍ଧି ତାକୁ କିରୋସିନ ଢାଳି ପୋଡ଼ି ଦେଇଥିଲେ ଯାହାକି ସେ ମୁର୍ମୁଷ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲା ଏବଂ ସେଠାରେ ସେ ମୃତ୍ୟୁବରଣ କରିଥିଲେ ତାମାନେ ଏଠି ପ୍ରଶ୍ନ ଉଠୁଛି ଯେ ଯୌତୁକ ପାଇଁ ସେମାନେ ଗୋଟେ ରଙ୍ଗୀନ ଟିଭିକୁ ନେଇକି ବଧୁ ହତ୍ୟା କରାଯାଇଥିଲା ଯେଉଁ ବଧୁ ହତ୍ୟାର ସଜା ଆଜି ଭୋଗିବାକୁ ପଡ଼ିଲା ଆଜୀବନ କାରାଦଣ୍ଡ ନିଶ୍ଚିତ ଭାବରେ ଏଇ ଯେଉଁ ଅମାନସିକ ଘଟଣା ସେ ତିନି ଜଣ ଯାକ ବିହାଇଲେ ବା ସେ ତିନି ଜଣ ଯାକ ଯେଉଁ ସ୍ୱାମୀ ତା ଶାଶୁ ତା ଶ୍ୱଶୁର ସବୁ ମିଶିକି ତାକୁ ଯେଉଁ ମାରିଦେଲେ ଅତି ଅମାନସିକ ଭାବରେ ମାରିଛନ୍ତି ସେ ପୋଡ଼ିଗଲା ପରେ ବି ଚିତ୍କାର କଲା ପରେ ତାକୁ ଉପରେ ନାଟକ କରିବା ପାଇଁ ପାଣି ପକାଇରେ ଆମ ବୋଉ ପୋଡ଼ିଗଲା ବୋଲି ଚିତ୍କାର କରୁଛନ୍ତି ଏଭଳି ଅମାନସିକ ଘଟଣା ସେ ଘଟାଇଛନ୍ତି ଏଭଳି ଅନେକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଘଟିଯାଇଛି ଯେ ଅନେକ ଘଟଣାର ଏବେ ବି ବିଚାରାଧୀନ ରହିଛି ଏ ତ ଗୋଟେ ମାତ୍ର ଯୌତୁକ ପାଇଁ ହତ୍ୟା କରାଗଲା ତ ଏମିତି ଅନେକ ଯୌତୁକ ହତ୍ୟାକାଣ୍ଡ ରହିଛି ତ ଆଶା କରାଯାଉଛି କି ଯେ ଏ ଦଣ୍ଡବିଧାନ ପରେ ମୋତେ କିଛି ସଚେତନ ହେବେ ଲୋକେ ତ ସଚେତନ ହେବା ପରେ ଯେଉଁ ବଧୁ ହତ୍ୟା ଘଟଣା ଘଟୁଛି ସେଥିରେ ରୋକ ଲାଗିପାରିବ କି ନିଶ୍ଚିତ ଭାବରେ ଇଏ ସମାଜ ଗୋଟେ ସଚେତନ କରାଗଲା ସମାଜ ପାଇଁ ଇଏ ଗୋଟେ ଶୁଭ ଖବର ଯିଏକି ଯେଉଁମାନେ ଆଇନ ହାତରୁ ବଞ୍ଚିପାରିବେ ନାହିଁ ଆଇନକୁ ଭିତ୍ତି କରି ଆଇନ କବଳରୁ କେହି ବି ଖସି ନାହାନ୍ତି ନା ଖସିପାରିବେ ମଧ୍ୟ ନାହିଁ ଯାହାକି ଆଜି ପ୍ରମାଣ କରିଛି ଯେ ଆଜି ସାକ୍ଷୀମାନଙ୍କର ଯେଉଁ 19 ଜଣ ସାକ୍ଷୀ ଦେଇଥିଲେ ଏବଂ ତାକୁ ଭିତ୍ତି କରି ଯେଉଁମାନେ ସାକ୍ଷୀ ବି ତାଙ୍କ ଅମାନୁଷିକ କାର୍ଯ୍ୟକ୍ରମ କରାଯାଇଥିଲା ତାହାର ଆଜି ସଜା 3 ଜଣ ପାଇଛନ୍ତି।
ଯେଉଁ ଏଭଳି ଘଟଣାକୁ ନେଇ ଆଜି ଯେଉଁ ବିଚାର କରାଗଲା ଏବଂ ଯେଉଁ ବିଚାରର ଶେଷ ନିଷ୍ପତ୍ତି ଆସିଲା ଆଜୀବନ କାରାଦଣ୍ଡାଦେଶ ଏବଂ ଆଶା କରୁଛୁ ହୁଏତ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚିତ ଭାବରେ କିଛି ସାମାଜିକ ପରିବର୍ତ୍ତନ ଆସିବ। ନିଶ୍ଚିତ ଯେଉଁ ଯୌତୁକ ନିର୍ଯାତନାର କଥା ବାରମ୍ବାର ଉଠୁଛି, ଯେଉଁ ଯୌତୁକର ଘଟଣାକୁ ନେଇ ବାରମ୍ବାର ନବବଧୂ ହତ୍ୟା ଘଟଣା ଉଠୁଛି, ହୁଏତ ଏହାର ଏକ ରୋକ ଲାଗିପାରିବ ବୋଲି ସାଧାରଣରେ ଆଶା ହେଉଥିଲା ବେଳେ ଏହା କେତେ ଦୂର ସାପେକ୍ଷ ହେଉଛି ତାହା ସବୈ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ ପ୍ରତିଜ୍ଞାନୀ।